ନମସ୍କାର ଜୟ ଜଗନ୍ନାଥ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ଭେରା ବର୍ଷା। ତ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ଚାଲନ୍ତୁ ଆଜି ଡେରି ନକରି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ କ'ଣ ଅଛି ଆପଣମାନେ ତ ନିହାତି ଥମ୍ବନେଲ୍ ଦେଖିକି ଜାଣିସାରିଲେଣି ଆଜିର ଭିଡ଼ିଓ କ'ଣ ଅଛି। ତ ହଁ ଆଜିର ଭିଡ଼ିଓ ଅଛି, ଆପଣମାନେ କେହି ବି ହସିବେନି, ହସିବା ମନ ସମସ୍ତଙ୍କ ପାଇଁ। ଆଉ ଯଦି ବି କେହି ହସିଲେ ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ଜାଣିନି ଭିଡ଼ିଓ କେମିତି କ'ଣ ହେବ। ତ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ କେମିତି କ'ଣ ହେଉଛି, କିଏ କ'ଣ ମାନେ ଜିତୁଛି କି ହାରୁଛି, ତ ସବୁ ଜଣାପଡ଼ିବ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ଧଇଁ ସଇଁ ଆକ୍ଚୁଆଲି ହେଇଯାଉଛି, ମୋ ଦେହ ଟିକେ ଭଲ ନାହିଁ, ମାନେ ସିଡ଼ି ଉପରେ ଆସିଲେ ଧଇଁ ସଇଁ ଲାଗୁଛି ମୋତେ। ତ ହଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି କ'ଣ, ଗେମ୍ ଚ୍ୟାଲେଞ୍ଜଟି କ'ଣ ଆପଣମାନଙ୍କୁ କହୁଛି। ବଟ୍ ତା ପୂର୍ବରୁ ଯଦି ଚ୍ୟାନେଲରେ ମୋର କେହି ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରକୁ ଅଲ୍ ନୋଟିଫିକେସନ୍। ତ ପ୍ରଥମେ ମୋ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବାର ଓ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଗେମ୍ ଚ୍ୟାଲେଞ୍ଜଟି ହେଉଛି ମାନେ କେହି ହସିବେନି, ମାନେ ଆମ ସମସ୍ତଙ୍କ ମାନେ ଗୋଟେ ଗୋଟେ ଟାଇମ୍ ଦିଆହେବ। ତ ଗୋଟେ ମିନିଟ୍ ଟାଇମ୍ ଭିତରେ କିଏ ହସୁଛି କିଏ ନ ହସୁଛି ତ ଜଣାପଡ଼ିବ। ତ ଯିଏ ଜିତିବ ତା ପାଇଁ ଅଛି ଗୋଟେ ଚକୋଲେଟ୍ ଡବା, ମାନେ ଖାଲି ଡବା ନୁହଁ, ଚକୋଲେଟ୍ ବି ଅଛି ଦେଖନ୍ତୁ। ଚକୋଲେଟ୍ ଡବା ଯେଉଁଟା କେଉଁ ଚକୋଲେଟ୍ ଅଲ୍ପ ଚକୋଲେଟ୍ ନା ଫଲ୍ସ ମୋତେ କିଛି ଜଣାନି। ତ ଏଇ ଚକୋଲେଟ୍ ଯିଏ ଜିତିବ ତା ପାଇଁ ଏଇଟା ରହିବ। ତ ଗେମ୍ରେ ପାର୍ଟିସିପେଟ୍ କରିବେ ନାଣ୍ଡି, ମୁଁ, ଆପଣମାନେ ମୋତେ ଜାଣିଛି କି ମୋ ନାଁ ଜାଣିନାହାନ୍ତି, ଜାଣିଥିବେ ମୋତେ ଆଉ ଟିକିନା। ଫାଷ୍ଟ କିଏ ଷ୍ଟାର୍ଟ କରିବାକୁ ମାନେ କିଏ ମାନେ ହସିବା ମନା, ଜମା କେହି ବି ହସିବେନି। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଦେଖି ନିହାତି ମଜା ଆସିଯିବ। ତ କିଏ ଫାଷ୍ଟ ଷ୍ଟାର୍ଟ କରିବ କହୁନ, ମାନେ ପାଟିରେ ପୁରା ଏମିତି ପାଟି ମାନେ ଯୋଉ ଚାବି ଦେଇକି ରଖିବ ସମସ୍ତେ, ଚାବି ଦେଇକି ନା ଆଣିକି ନା ଏମିତି କହିଥା ତମେ ଚାବି ଦେଇକି ସମସ୍ତେ ପାଟିରେ ରଖିବ, କେହି ହସିବେନି। ଆଉ ଆ ଭିତରେ ମଧ୍ୟ ଗୋଟେ ଟୁଇଷ୍ଟ ଅଛି, ପାଟିରେ ପାଣି ଦିଆ ହବ, ପାଣି ଦେଇକି ସମସ୍ତେ ପାଟିକି ଚୁପ୍ କରିକି ବସିବା। ଆଉ ଦୁଇ ଜଣ ଯୋଉ ଅପୋଜିଟ୍ ସାଇଡ୍ରୁ ଜମାନ ଅଛନ୍ତି, ସେଇମାନେ ମନେକର ମୁଁ ଫାଷ୍ଟ ଆସିଲି ଖେଳିବା ପାଇଁ, ମାନେ ପାଟିରେ ପାଣି ଦେଇକି ହସିବି, ସେମାନେ ମୋତେ ସମସ୍ତେ ହସିବେ। ଯଦି ମୁଁ ହସିଲି ତାହେଲେ ହାରିଲି, ଯଦି ମୁଁ ହସିଲି ନ ହସିଲି ତାହେଲେ ଜିତିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେତେ ମିନିଟ୍ ଜଣେ କି ଗୋଟେ ଗୋଟେ ମିନିଟ୍ କରିବା, କେତେ ମିନିଟ୍ କରିବା। ତ ଚାଲନ୍ତୁ ପ୍ରଥମେ କିଏ ଷ୍ଟାର୍ଟ କରିବ, କାହାଠୁ ଷ୍ଟାର୍ଟ କରିବା, ମୁଁ କରିବି, ସିଏ କହିଲାଣି ସିଏ କର, ତ ନିଜେ ଯେହେତୁ କହିଲାଣି ତ ସିଏ କରୁ ପ୍ରଥମେ। ତ ଫାଇନାଲି ଷ୍ଟାର୍ଟ ହେଇଯାଇଛି ଗେମ୍ଟେ, ତ ଷ୍ଟାର୍ଟ କର, ପାଟିରେ ପାଣି ରଖ, ସେ ଟିକେ ରଖି ବସିବୁ ମୋତେ ଆସିବୁ, ମୋବାଇଲ୍ ବନ୍ଦ କର। ତ ଦେଖନ୍ତୁ ସେ ବର୍ତ୍ତମାନ ପାଟିରେ ପାଣି ଦେଲା, କଣ୍ଟ୍ରୋଲ କରି ରହିହବ ନା, ମୁଁ ଚକୋଲେଟ୍ ଜଙ୍ଗଲରେ ପକାଇଦେବି,
ଝାଡ଼ା ନାଳ ହେଇ ପାଟି ପାଣି କୁଆଡେ ବୋହିଯିବ ବେକ ମାନେ ଲୁଗା ବି ଦେଖନ୍ତୁ ଓଦା ହେଇଯାଇଛି ପେଟ ପେଟ ସବୁ ଓଦା ହେଇଯାଇଛି ତ ମୁଁ ମୋର ଚକୋଲେଟ୍ ଦିଗ ଆଣିକି ଆସିଛି ହେରି ତଥି ତାଙ୍କର ଡବା ବଟଲ ତାଙ୍କ ଜାଣି ଟାଣ ଟାଣ ବାଏ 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 ଆସ ଏଠିକା ସମସ୍ତ ଏଣ୍ଡ କରିବେ ଭିଡ଼ିଓଟା ତ ଯଦି ହସୁଛନ୍ତି କମେଣ୍ଟ କରିବେ ଦିନ ହସୁଛନ୍ତି ବି କମେଣ୍ଟ କରିବେ ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ କ'ଣ କରିବେ ଲାଇକ୍ ଲାଇକ୍ ଆଉ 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 କମେଣ୍ଟଟା ନିଶ୍ଚିନ୍ତ କରିବେ ତ ରହୁଛୁ ବାଏ ବାଏ ରବିବାର।